ଅଦର ପଡିଛି କୋରାପୁଟ ମେଡିକାଲ କର୍ତ୍ତୃପକ୍ଷଙ୍କ ଆଉ ଏକ ଚରମ ଅବହେଳା ବେଡ୍ ନ ମିଳିବାରୁ ହସ୍ପିଟାଲ ବାହାରେ ପ୍ରସବ କଲେ ପ୍ରସୂତି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରସୂତିଙ୍କୁ ବେଡ୍ ନ ମିଳିବାରୁ ଏଭଳି ଘଟଣା ଘଟିଛି ପ୍ରସୂତି ଜଣକ ଦଶମନ୍ତପୁର ଜାନିଗୁଡ଼ାର ଦନେଇ ମାଝି ବୋଲି ଜଣାପଡ଼ିଛି ପ୍ରସୂତି ଜଣକ ଏକ ଶିଶୁ କନ୍ୟା ଜନ୍ମ ଦେଇଛନ୍ତି ଉଭୟ ମା ଓ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ